ତୋ ଭାଗ୍ୟ ଭଲ। ତମ ନାଁ କଣ କହିଲ? ସାର୍, ମୋ ନାଁ ରମାପ୍ରିୟା ଦାସ। ଘର କୋଉଠି? ଘର ବାଲିବ, ଥାନା ଭୁବନ, ଜିଲ୍ଲା ଢେଙ୍କାନାଳ। କଣ ହେଇଛି ଆପଣ କାହିଁକି? ସାର୍, ଯୋଉ ପ୍ରୋଲାପ୍ସର ମଳଦ୍ୱାର ମୁହଁରେ ହେଇଥିଲା, ସେଟା ଅପରେସନ ହେବାକୁ ଯାଇଥିଲି ଯେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଯାଇଥିଲି, ଏସସିବି ମେଡିକାଲ ମତେ ଫେରେଇ ଦେଲା କାଉଣ୍ଟରରୁ। ମୋ କଥା ନ ବୁଝିବା ସତ୍ତ୍ୱେ ମୋ ସ୍ୱାମୀ ନିରାଶ ହେଇକି ଦି ଦି ଥର ଯେମିତି ଫେରେଇ ଦେଲା। ମୁଁ ଯାଇକି ପାଢ଼ୀ ମେଡିକାଲରେ ଅପରେସନ ହେବାକୁ ଯାଇଥିଲି। ଗାଁ ଲୋକ ମୋତେ ସାହାଯ୍ୟ ଦେଇଥିଲେ, ଯୋଉ ପଇସା ମତେ ସେ ବିଏନ ମଲ୍ଲିକ, ପିକେ ମଲ୍ଲିକ ସେ ଅପରେସନ ଟିକେ କରିଛନ୍ତି। ଶୁଣ, ଥରକୁ ମୋ ଦିଥର ମୋ ଆଡିକି ମୁଁ ତାକୁ 100 ଟଙ୍କା ଦେବି। ଦିଥର ଅପରେସନ କରିକି ପେଟଟାକୁ ପୁରା ଫାଡ଼ି ଦେଇଛନ୍ତି। କହିଲେ ହେଟା କାଟି ଦେଇକିରି ଉଡେଇ ଦେଇଛି ବୋଲି ଆଉ କଥା କହିପାରିଲିନି କି ଝାଡ଼ା ଯାଇପାରିଲିନି କି ଦାନ୍ତ ଘଷି ପାରୁନି, ଖାଇପାରୁନି, ଶୋଇପାରୁନି। କେବେ ଅପରେସନ ହେଇଥିଲେ? ଏ ସାର୍, 4-5 ବର୍ଷ ହେଲାଣି। 4-5 ବର୍ଷ ହେଲା। ଏସସିବି ମେଡିକାଲରୁ ତିନିଥର ଫେରିଲି, ଆଉ ଢେଙ୍କାନାଳରୁ ତିନିଥର ଫେରିଲି, ମଠକରଳାରୁ ଫେରିଲି, ଏମ୍ସରୁ ଫେରିଲି। ପ୍ରଶାସନୀୟ ଭାବେ ସମସ୍ତଙ୍କୁ ଜଣେଇଛି, ମୋ କଥା କେହି ଶୁଣିଲେନି। ମାନବାଧିକାର କମିଶନକୁ ଜଣେଇଛି, ମଙ୍ଗଳବାରଖାନା ଥାନାରେ ଜଣେଇଛି, ମହିଳା କମିଶନରେ ଜଣେଇଛି, ମିଡିଆ ଭାଇଙ୍କୁ ଜଣେଇଛି। ମୋ କଥା କେହି ଶୁଣିଲେ ନାହିଁ। ମୁଁ ଏଇନା ମୃତ୍ୟୁ ସଞ୍ଜୀବନୀରେ ନେଟରେ ଛାଡ଼ିଛନ୍ତି। ମୁଁ ଏଇନା ମୃତ୍ୟୁ ସଞ୍ଜୀବନୀରେ ଅଛି। ମୁଁ ଆଉ କଥା କହିପାରୁନି, ଖାଇପାରୁନି, ଶୋଇପାରୁନି। ମୋର ଏମିତି ଅବସ୍ଥା। ଆଉ ମୋ ଏବେ ଆପଣଙ୍କର କଣ ଅସୁବିଧା ହଉଛି? ଆଉ ପୁରା ଯୋଉ ଭୋଳାସାରେ ମତେ ଅପରେସନ କରିଦେଇଥିଲେ, ମଳଦ୍ୱାର ମୁହଁଟା କଲେକ୍ଟର ବଜାରରେ ଆଡମିସନ ହେଇଥିଲି। ଗଜ କପଡ଼ା ଠିପି ରଖି 8 ଜାଗା କାଟିଦେଇକି ସେଟା ଷ୍ଟିଚ୍ ପକେଇଦେଲେ। କଟକ ଡକ୍ଟର ପେଟଟାକୁ ତିନିଟା ନାଡ଼କୁ ଗୋଟିଏ ଜାଗାରେ ବାଜୁଛନ୍ତି, ସିଏ ଖୋଲି ନାହାନ୍ତି ବର୍ତ୍ତମାନ। ଆଉ ମିଡିଆ ଭାଇକି ଅନୁରୋଧ କରୁଛି ଯେ ନାଇଁ ନାଇଁ, ଆପଣଙ୍କର ଏବେ କଣ ଅସୁବିଧା କଣ ହଉଛି? ଝାଡା କିଛି ଯାଇପାରିନି। କେତେ ଦିନ ହେଲା ଯାଇନାହାନ୍ତି? ସାଢେ ତିନି ଚାରି ମାସ ହେଲା ଝାଡା ଯାଇପାରିନି। ମେଡିକାଲରେ କିନା ଯାହା ଟିକେ ବାହାର କରିକି ଆସିଥିଲି, ଆଉ ଝାଡା କିଛି ଯାଇପାରିଲିନି। ଆଉ ମୁଁ ଗାଁ ଗାଁ କିରି ଭିକ୍ଷା ମାଗୁଛି। ମୁଁ କିଛି ପଇସା ସାହାଯ୍ୟ କରିକି ମତେ ଗାଁ ତରଫରୁ କଲେକ୍ସନ କରିକି ଦେଲେ। ତମକୁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିନି? ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି ଯେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ କହୁଛନ୍ତି ସେ କାର୍ଡ କିଛି କାମ କରିବ ନାହିଁ। ନାଇଁ, ତମେ ବିଜୁ ସ୍ୱାସ୍ଥ୍ୟ କାର୍ଡ କେବେ ନେଇକି ଯାଇଥିଲ କି ମେଡିକାଲ? ମେଡିକାଲ ଯାଇନି। ମାମୁଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି ଯେ ଯୋଉ ଆମ ମାମୁଁ ଅଛନ୍ତି, ଅଳାବେଣୀରୁ ଜଣେ ମାମୁଁ ଅଛନ୍ତି, କୁସୁମ ଯୋଡ଼ିରୁ, ଆଉ କଟକରେ କିନା ଅଛନ୍ତି। ସେ ଡକ୍ଟର ସାଙ୍ଗରେ ଯୋଗାଯୋଗ କରିଥିଲେ ଯେ ସେ କଟକ ଡକ୍ଟର କହିଲେ, ଆମେ ଗଭର୍ଣ୍ଣମେଣ୍ଟରେ କିଛି ସେରା ଶୁଣିବୁନି କି ସେରା କିଛି ରିସ୍କ ନେବୁନି। ଆମେ ଯଦି କରିବୁ, ପ୍ରାଇଭେଟରେ ଅପରେସନ ଯଦି କରିବୁ, ନେଟ୍ କ୍ୟାସ୍ 60,000 ଟଙ୍କା ନେଲେ ଆଉ ଯାଇକି ଅପରେସନ କରିବୁ, ଖୋଲାଖୋଲି କରିବୁ। ତମେ ଏଇ ଗାଁ ଖବର ମାଧ୍ୟମରେ କଣ କହିବାକୁ ଚାହୁଁଛ? ଗାଁ ମାଧ୍ୟମରେ କହୁଛି ଯେ ମୁଁ କେମିତି ମୁଁ ଭଲ ହେବି, ଆଉ ମୁଁ କେମିତି ଉପକୃତ ହେଇପାରିବି, ଆଉ ଏ ଜୀବନ କେମିତି ରକ୍ଷା ପାଇପାରିବି, ଆଉ ଯୋଉ ଡକ୍ଟର ଭୁଲ ଅପରେସନ କରିଛନ୍ତି, ସେ ଡକ୍ଟର ବର୍ତ୍ତମାନ ଦଣ୍ଡ ପାଉ। ଆଉ ଗାଁ ତରଫରୁ ମତେ କିଛି ସାହାଯ୍ୟ ଦିଅ। ମିଡିଆ ଭାଇଙ୍କୁ ମୁଁ ଅନୁରୋଧ କରିକି କହୁଛି, ଏ କେସ୍ଟା ହ୍ୟାଣ୍ଡ ଓଭର କରନ୍ତୁ, ତୁରନ୍ତ ମତେ ପଦକ୍ଷେପ ନିଅନ୍ତୁ। ମୁଁ ଏଥିରେ କେମିତି ଚିରକୃତ ହେବି। ଏ ମୃତ୍ୟୁ ସଞ୍ଜୀବନୀରେ ମତେ ନେଟରେ କିନା ଦିଆଯାଇଛି। ମୁଁ ବେଶୀ ସମୟ ବି ଆଉ କଥା କହିପାରୁନି। ମୁଁ ମିଡିଆ ଭାଇଙ୍କୁ ଅନୁରୋଧ କରୁଛି।